ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ବହୁତ ବହୁତ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ହେଉଛି କି ବିଛା ରାଶିର ଲୋକମାନେ ପ୍ରେମ ମାମଲା କେମିତି ଥାନ୍ତି, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଏହା ଜାଣନ୍ତୁ ଯେ କି 12ଟି ରାଶି ମଧ୍ୟରୁ ବିଛା ରାଶି ସବୁଠାରୁ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ, କାରଣ ଏ ରାଶିର ଲୋକମାନେ ଅନେକ ଦାୟିତ୍ୱକୁ ଭଲ ଭାବରେ ନେଇପାରନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ବିଛା ରାଶିର ଲୋକଙ୍କ ପ୍ରକୃତି ବିଷୟରେ କହିବାକୁ ଯାଉଛୁ। ଏହା ସହିତ ଆମେ ଆପଣଙ୍କୁ ପ୍ରେମର ସୁବିଧା ଏବଂ କିଛି ଅସୁବିଧା ବିଷୟରେ ମଧ୍ୟ କହିବୁ ଏବଂ ସେମାନେ ପ୍ରେମରେ କେମିତି ଥାନ୍ତି, ତା ବିଷୟରେ ମଧ୍ୟ ଆପଣଙ୍କୁ କହିବାକୁ ଯାଉଛୁ। ତେଣୁ କରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବିଛା ରାଶିଙ୍କ ପ୍ରେମର ଭଲ ଗୁଣ। ଯେଉଁମାନଙ୍କର ବିଛା ରାଶି ଅଟେ, ଏପରି ଲୋକମାନେ ବହୁତ ଶକ୍ତିଶାଳୀ ଏବଂ ସକ୍ରିୟ ଅଟନ୍ତି। ଏହି ଲୋକମାନଙ୍କର ସବୁକିଛି ବିଷୟରେ ବହୁତ ଆଗ୍ରହ ଥାଏ। କେବଳ ଏତିକି ନୁହେଁ, ଏହି ଲୋକମାନେ ଜାଣନ୍ତି କିପରି ନିଜ ଆବେଗ ସହିତ ଜିନିଷକୁ ଆଣିବାକୁ ହେବ, କିନ୍ତୁ ସେମାନେ ନିଶ୍ଚିତ ଭାବରେ ଭାବପ୍ରବଣ ଅଟନ୍ତି। ଏହି ରାଶିର ଲୋକମାନେ ନିଜ ସାଥୀ ବିଷୟରେ ବହୁତ ସୁରକ୍ଷିତ ଏବଂ ସକାରାତ୍ମକ ଭାବନା ରଖନ୍ତି। ବେଳେବେଳେ ସେମାନଙ୍କ ମଧ୍ୟରେ ଈର୍ଷାର ଭାବନା ମଧ୍ୟ ଦେଖାଯାଏ। ବିଛା ରାଶିର ଭାବପ୍ରବଣ ବ୍ୟକ୍ତିତ୍ୱ ହେବା ବ୍ୟତୀତ ସେମାନେ ମଧ୍ୟ ନିଜ ସାଥୀଙ୍କୁ ବହୁତ ଭଲ ପାଆନ୍ତି। ଯଦି ସେମାନଙ୍କ ସାଥୀର କୌଣସି କ୍ଷତି ହୁଏ, ତେବେ ସମଗ୍ର ବିଶ୍ୱକୁ ଏଠାରୁ ସେଠାକୁ ସ୍ଥାନାନ୍ତର କରିବାକୁ ସେମାନଙ୍କର ସାହସ ଅଛି। ମୋଟ ଉପରେ ସେମାନେ ଜାଣନ୍ତି କିପରି ନିଜ ସାଥୀଙ୍କ ଭଲ ଯତ୍ନ ନେବାକୁ ହେବ। ଏ ରାଶିର ଲୋକମାନେ ବହୁତ ବିଶ୍ୱସ୍ତ ଅଟନ୍ତି। ଆପଣଙ୍କ ଖୁସି ପାଇଁ ସେମାନେ ସବୁବେଳେ କିଛି କରିବାକୁ ପ୍ରସ୍ତୁତ ଥାନ୍ତି ଏବଂ ଆପଣଙ୍କୁ ସବୁବେଳେ ସେମାନେ ଖୁସିରେ ଦେଖିବାକୁ ଚାହିଁଥାନ୍ତି। ଏବେ ଦେଖିବା କି ଏଇ ରାଶିର ପ୍ରେମରେ ଖରାପ ଗୁଣ। ଅନେକ ଥର ଯେତେବେଳେ ସେମାନେ ଜିନିଷ ଖରାପ ଅନୁଭବ କରନ୍ତି, ସେମାନେ କିଛି ନ କହି ଆପଣଠାରୁ ଦୂରେଇ ଯିବେ। ବେଳେବେଳେ ଏହି ରାଶି ଥିବା ଲୋକମାନଙ୍କର ମନରେ ମଧ୍ୟ ପ୍ରତିଶୋଧ ନେବାର ଭାବନା ଆସେ କିମ୍ବା ଏହା ପରିବର୍ତ୍ତେ ସେମାନେ ବହୁତ ମେଲୋଡ୍ରାମା ପ୍ରକାରର ଲୋକ ଅଟନ୍ତି। ଏହି ଲୋକମାନେ ଶୀଘ୍ର କାହାକୁ କ୍ଷମା ବି କରନ୍ତି ନାହିଁ। ସେମାନେ ବହୁତ ରାଗନ୍ତି। ସେଥିପାଇଁ ସେମାନେ ନିଜ ସାଥୀ ବିଷୟରେ ବହୁତ ଅଦ୍ଭୁତ ଆଚରଣ କରିବା ଆରମ୍ଭ କରନ୍ତି। ବେଳେବେଳେ ସେମାନେ ନିଜ ସାଥୀ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଚେଷ୍ଟା କରନ୍ତି। ଏ ରାଶିର ଲୋକମାନେ ଶୀଘ୍ର କାହାକୁ ବିଶ୍ୱାସ କରନ୍ତି ନାହିଁ। ଅନେକ ଥର ସେମାନେ ଜିନିଷ ସହିତ ନିଜସ୍ୱ ପଥରେ ଯାଆନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।